and today I want to talk about you a small few words about the Teachers Day. All over the India, we celebrate Teachers Day, 5th September, right? So we can say that today is very special day, and in this moment and in this occasion, and, again I would like to say you very happy Teachers Day, and I hope এই অবসରରେ ଆପଣମାନଙ୍କୁ ଅନେକ ଅନେକ ପୁଣି ଥରେ ମୁଁ ଆର୍ଥିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତ ଏହି ସଂକ୍ଷେପ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ମୁଁ ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ କିଛି ମୋର ବାର୍ତ୍ତା ରହିବ। ତ ଆଜି ହେଉଛି ଆମର 5 ଶୁକ୍ରବାର, ଯେଉଁଟାକି ଗୁରୁ ଦିବସ ବୋଲି କୁହାଯାଇଛି। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ, ମାନେ ଅନ୍ଧାରର ଆଲୋକକୁ ଯେଉଁମାନେ ଆମକୁ ମାର୍ଗଦର୍ଶନ କରିଥାନ୍ତି ବା ଯେଉଁମାନେ ଆମକୁ ଆଲୋକରେ କିଛି ଜ୍ଞାନ ପ୍ରଦାନ କରିଥାନ୍ତି ସେମାନଙ୍କୁ ହିଁ ଆମେ ଗୁରୁ କହିଥାଉ। କେବଳ ଆମେ ଯାହାଠାରୁ ଶିକ୍ଷା ଗ୍ରହଣ କରୁ ବା ବାପା ମାଆଙ୍କ ଠାରୁ ଆମେ ଯେଉଁଟା କି ଲାଲନ ପାଳିତ ହୋଇ ଆମେ ଯେଉଁଟା ବଡ଼ ହୋଇଥାଉ ସେମାନଙ୍କୁ ହିଁ ନୁହେଁ, ଯେଉଁଟାକି ଆମ ପଡ଼ୋଶୀ ଘର ବା ଯେଉଁମାନେ କିଛି ଆମକୁ ସ୍କିଲ୍ ଦିଅନ୍ତୁ ବା କିଛି ଟିପ୍ସ ଦିଅନ୍ତି, କିଛି ଶିକ୍ଷା ଦିଅନ୍ତି, ସମସ୍ତଙ୍କୁ ଆମ ସିନିୟରମାନଙ୍କୁ ଆମେ ଗୁରୁ ଦିବସ ମାନେ ଗୁରୁ ବୋଲି ମାନିଥାଉ। ତ ସମସ୍ତେ ଏହି ଦିବସରେ ସମସ୍ତଙ୍କୁ ଭଲ ସମ୍ପର୍କ ରଖନ୍ତୁ, ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତୁ। ଥ୍ୟାଙ୍କ ୟୁ, ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ମୁଁ ପୁଣି ଥରେ ଆପଣମାନଙ୍କୁ ମୁଁ ମାନେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଏବଂ ଯେଉଁ ସ୍ଥାନରେ ବି ଥାଆନ୍ତୁ ଏହି ଅବସରରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତୁ ଏବଂ ସେମାନଙ୍କ ପାଦରେ ପଡ଼ି ଆମେ କିଛି ଆଶୀର୍ବାଦ ନେବା। ତ ଯେତେବେଳେ ଆମେ ପୁରାତନ ଇତିହାସକୁ ଫଲୋ କରିବା କିଛି ରହସ୍ୟ ରହିଛି। ଏହି ଗୁରୁ ଦିବସକୁ ଆମେ ଆମ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀକୁ ଆମେ ଗୁରୁ ଦିବସ ବୋଲି ପାଳନ କରି ଆସୁଅଛି। ସେ ଯେତେବେଳେ ଶିକ୍ଷକତା କରୁଥିଲେ ବା ଯେତେବେଳେ ସେ ଷ୍ଟୁଡେଣ୍ଟ ଥିଲେ ତ ଗୁରୁ ପ୍ରତି ବହୁତ ତାର ସମ୍ମାନ ଥିଲା, ଏବଂ ଯେତେବେଳେ ସେ ଗୁରୁ ଭାବେ ଶିକ୍ଷକତା ହେଲେ ସେହି ସମୟରେ ସେ ମାନେ ଗୁରୁମାନଙ୍କ ପ୍ରତି ବହୁତ ସେ ସମ୍ମାନ ପ୍ରଦର୍ଶନ କରୁଥିଲେ। ତ ଦେନ୍ ସେଥିପାଇଁ ତାଙ୍କ ଜନ୍ମ ଜୟନ୍ତୀକୁ ଗୋଟେ ଗୁରୁ ଦିବସ ବୋଲି, ଗୋଟେ ମହାନ ଦିବସ ବୋଲି ତାଙ୍କ ଜନ୍ମ ଜୟନ୍ତୀକୁ ଆମ ଭାରତ ସରକାର ପାଳନ କରିବାକୁ ଅନୁମତି ଦେଇଥିଲେ। ତ ଏହି ଅବସରରେ ଆମେ ଯେଉଁମାନେ ଫ୍ରିଡମ୍ ଫାଇଟର ରହିଛନ୍ତି, ଯେଉଁମାନଙ୍କ ଆର୍ଟ ଷ୍ଟ୍ରଗଲ୍ କରି ଆମ ଦେଶକୁ ସ୍ୱାଧୀନ ଦେଇଛନ୍ତି, ତ ସେମାନଙ୍କୁ ମନେ ପକାଇବା। We cannot imagine by standing here how the art struggle for to get our India independence. So today I request and ମୋର ଗୋଟେ ରିକ୍ୱେଷ୍ଟ ରହିବ। ତ we are the citizens of India, so therefore we have always ready to handle any emergency condition in our society and in our country. Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଦେନ୍ ଏଗେନ୍ ମୁଁ ଆପଣମାନଙ୍କୁ କହିବି ଯେ ସମସ୍ତଙ୍କୁ ଭଲ ସମ୍ମାନ ଜଣାନ୍ତୁ ଆଜିର ଏହି ପବିତ୍ର ଦିବସ। ଏହି ଅବସରରେ ଗୋଟେ ବାପା ମାଆଙ୍କୁ, ଗୋଟେ ସନ୍ତାନମାନଙ୍କୁ, ମାନେ ସମସ୍ତଙ୍କୁ ଆମେ ଏହି ଅବସରରେ ଗୋଟେ ଭଲ ଯେମିତି ସମ୍ପର୍କ ରହିବ ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବା, ତତ୍ ସହିତ ବଡ଼ ଲୋକମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଥ୍ୟାଙ୍କ ୟୁ, ଧନ୍ୟବାଦ। ତ ସପୋର୍ଟ କରନ୍ତୁ ଗାଇସ୍, ଆଉ ଭାଇଙ୍କୁ, ଆପଣଙ୍କ ଭାଇଙ୍କୁ ସପୋର୍ଟ କରନ୍ତୁ, ଆଉ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ, ଆଉ ଏହି ଭିଡ଼ିଓଟାକୁ ଆପଣ ପାରୁଛନ୍ତି ତ ସେୟାର କରନ୍ତୁ ଗାଇସ୍। ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ୟୁଟ୍ୟୁବରେ କିଛି ଇମ୍ପ୍ରୁଭ୍ ହେଲେ ମୁଁ କିଛି ଆଉ କିଛି ଭିଡ଼ିଓ ବନେଇବି। ଥ୍ୟାଙ୍କ ୟୁ, ଧନ୍ୟବାଦ। ଜୟ ଜଗନ୍ନାଥ।